ଆପଣ ଜାଣନ୍ତି ଅଣକ ଟିପା ଏବଂ ବଟୁଆ କ'ଣ? ମୁଁ ଆପଣଙ୍କୁ ସେଇ ହଜିଲା ଦିନର ପୁରୁଣା ସାମଗ୍ରୀ ସହିତ ପରିଚିତ କରାଇବି ଏବଂ ସେଇ ସ୍ମୃତିକୁ ଫେରାଇ ନେବି ଯେଉଁଠି ଆପଣ ସେଇ ଯେଉଁ ପୁରୁଣା ଦିନଗୁଡ଼ିକୁ ସାଉଣ୍ଟି ପାରିବେ। ଆପଣଙ୍କୁ ପ୍ରଥମ ଭିଜୁଆଲ୍ ଦେଖାଇବାକୁ ଚାହିଁବି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ପୂଜା ଉପକରଣ, ଚାଷ ଉପକରଣ, ଶିକାର ଉପକରଣ, ବିଭିନ୍ନ ପ୍ରକାର ଉପକରଣ ଏଇଠି ରଖାଯାଇଛି, ଯାହାକୁ ଆପଣମାନେ ବର୍ତ୍ତମାନ 2024 ମସିହାରେ ପାଇବେ ନାହିଁ। ଏଗୁଡ଼ାକ ସବୁ ପୁରୁଣା ଦିନର ବା ଆମ ଅତୀତର ସ୍ମୃତିକୁ ଯାହା ଉଜ୍ଜୀବିତ କରୁଛି ସୁରଭି କାର୍ଯ୍ୟକ୍ରମରେ ବା ଯାହା ଶିଶୁ ମହୋତ୍ସବ ଚାଲିଛି ରାଜଧାନୀରେ, ସେଇଠି ହିଁ ଏଇ ପୁରୁଣା ସ୍ମୃତିଗୁଡ଼ିକ ଆପଣଙ୍କର ଉଜ୍ଜୀବିତ ହୋଇଯିବ। ବୋଧହୁଏ ଆମେମାନେ ଆମ ଜେନେରେସନ୍ ପିଲାମାନେ ଏଇସବୁ ସହିତ ଜଡ଼ିତ ନୁହନ୍ତି, ଆମେ ଏଇସବୁ ଜାଣୁନାହୁଁ, କିନ୍ତୁ ସେଇ ଲୋକ ଆମମାନଙ୍କୁ ବା ଆମ ଜେନେରେସନ୍ ପିଲାମାନଙ୍କୁ ଏହିସବୁ ସାମଗ୍ରୀ ସହ ଜଡ଼ିତ କରିବାକୁ ଇଏ ଗୋଟିଏ ପ୍ରୟାସ କରାଯାଇଛି। ଆପଣ ଦେଖୁଥିବା ଜିନିଷ ଦେଖନ୍ତୁ, ଇଏ ହେଉଛି ପୂର୍ବରୁ ଗୋଟିଏ ବାଉଁଶ କବାଟ ଯେଉଁଟାକି ପ୍ରତି ଘରେ ଗାଁମାନଙ୍କରେ ଥାଏ। ଅଡ଼ା, ଇଏ ହେଉଛି ଅଡ଼ା, ଇଏ ହେଉଛି ଭେଳା, ପତର ପାତି ଯାହାକୁ ଗୋଟେ କଣ୍ଢେଇ ଖେଳନା ଭାବେ ବ୍ୟବହାର କରାଯାଏ ଏବଂ ଖଡ଼ିକା ଖୁଆ, ବିଭିନ୍ନ ପ୍ରକାର ଜିନିଷ, ଯେଉଁ ଜିନିଷ ଗୁଡ଼ାକ ଆମେ ବିଶେଷ ଭାବରେ ଜାଣିନାହୁଁ, ଆମ ଜେନେରେସନ୍ ଜାଣିନାହିଁ, ଆମେ ପ୍ରତିକ୍ରିୟା ନେବା, ଲୋକଙ୍କ ଭିଡ଼ ଏହିସବୁ ଜିନିଷ ଦେଖିବାକୁ ହେଉଛି। ଯେଉଁମାନେ ଗୋଟେ କଥା କୁହାଯାଏ, ଆମେ ଯେତିକି ବଢ଼ୁଛେ ସେତିକି ଜାଣିବା ମଧ୍ୟ ଦରକାର। ସେହିସବୁ ଲୋକମାନେ ଦେଖୁଛନ୍ତି, ଦେଖିବା ସହିତ ସେଇ ପୁରୁଣା ଜିନିଷଗୁଡ଼ାକ, ପୁରୁଣା ଦିନଗୁଡ଼ାକୁ ମନେ ପକାଇ ପାରୁଛନ୍ତି। ଆଜ୍ଞା, ଆପଣ ସୁରଭି ଆସିଲେ, ସୁରଭି ଆସିଲା ପରେ ଏଇ ଯେଉଁ ପୁରୁଣା ଜିନିଷ, ଯେଉଁ ଆମ ଅତୀତ, ତାକୁ ଦେଖିବାକୁ ପାଉଛନ୍ତି ଆପଣଙ୍କ ସ୍ମୃତି ଅଛି। ଆଜ୍ଞା, ଏଇଟା ଯେଉଁଟା ପୁରୁଣା ଜିନିଷ, ଯେଉଁଟା ଆଦିବାସୀମାନେ ନାଇଁକି ଯେଉଁଟା ବ୍ୟବହାର କରୁଥିଲେ, କି ଏ ଓଡ଼ିଶାବାସୀମାନେ ଯେଉଁଟାକୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। ତେବେ ଇଏ ଯେଉଁ ସୁରଭି ମାଧ୍ୟମରେ ପିଲାମାନଙ୍କୁ କିଛି କିଛି ପୂର୍ବର ଜିନିଷ ଗୁଡ଼ାକ ଯେମିତି ମାନେ ମନେ ପକାଇବା ପାଇଁ ଏସବୁ ଗୁଡ଼ାକ ଏଠି ସଜ୍ଜିତ ଅଛି। ହଁ, ଦେଖିବାକୁ ଭଲ ଲାଗୁଛି, ଯାହା ପୁରୁଣା କାଳେ ଏବେ ତ ଲୋପ ପାଇଯାଉ, ଦେଖା ଦେଖିପାରୁନାହୁଁ, କିନ୍ତୁ ଦେଖିବାକୁ ଗଲେ ଏଠି ଆମେ ଦେଖିପାରୁଛୁ ଯେଉଁ ଜିନିଷ ଗୁଡ଼ାକ। ନିହାତି ଭାବରେ କୁନି କୁନି ପିଲାମାନେ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ତୁମେ ଏଇସବୁ ଜିନିଷ ଗୁଡ଼ାକ ଏଇ ଜମାନରେ ଦେଖିଛ? ଏଇସବୁ ଜିନିଷ ଘରେ ଅଛି ନା ନାହିଁ? କେମିତି ଲାଗୁଛି ଏସବୁ ଦେଖିବାକୁ? ଭଲ ଲାଗୁଛି। ହଁ, କ'ଣ ସବୁ ଦେଖିଲଣି, କ'ଣ ଜାଣିଲଣି, ନୂଆ ତୁମକୁ କ'ଣ ଲାଗୁଛି? ଏସବୁ ନୂଆ ଲାଗୁଛି, ସବୁ ନୂଆ ଲାଗୁଛି। ଆଜ୍ଞା, ମୁଁ ସେଇ କଥା ହିଁ କହିଥିଲି, ଆମ ଜେନେରେସନ୍ ପିଲାମାନେ ବୋଧହୁଏ ଏସବୁ ସହିତ ଜଡ଼ିତ ନୁହନ୍ତି, ଏସବୁ ଆମ ଅତୀତ, ଆଉ ଏହିସବୁକୁ ଦେଖିଲେ ଆମେ ସ୍ମୃତି ବା ଆମ ବାପା ଦାଦା ଏମାନଙ୍କ ଠାରୁ ହିଁ ଏଇ ବାବଦରେ ଆମେ ଶୁଣିଛେ। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଆକୁ ସଂରକ୍ଷିତ କରିକି ରଖିଛନ୍ତି, ଯେଉଁମାନେ ଏଠିକି ଧରିକି ଆସିଛନ୍ତି। ଆଜ୍ଞା, ସ୍ୱାଗତ ଅର୍ଗସ୍କୁ। କ'ଣ କହିବେ, ଅନେକ ସ୍ମୃତି ବା ଆମେ ଯେଉଁ ବାବଦରେ ଜାଣିନେ ସେହିସବୁ ଜିନିଷକୁ ଦେଖିବେ। ଏଇଥିପାଇଁ ତ ମୋର କାର୍ଯ୍ୟକ୍ରମ ହେବ, ଏଇଥିପାଇଁ ଦୀର୍ଘ ବର୍ଷ ବର୍ଷ ବ୍ୟାପି ମୁଁ ଗୋଟେ ଗୋଟେ ଜିନିଷ ଗଢ଼େ, ତାକୁ ବାଢ଼େ, ଲୋକଙ୍କ ପାଖରେ ପହଞ୍ଚାଏ, ଆଉ ତା'ର ସାଂସ୍କୃତିକ, ନୃତାତ୍ୱିକ, ସାମାଜିକ, ଐତିହାସିକ ଏବଂ ଆର୍ଥନୈତିକ ସବୁ ଦିଗକୁ ଦୃଷ୍ଟିରେ ରଖି ମୁଁ କାର୍ଯ୍ୟ କରିଆସିଛି। ଏଥିପାଇଁ ମୋର ଗୋଟେ ବହି ମଧ୍ୟ ପ୍ରକାଶ ପାଇଛି, ଆଉ ସେ ବହିରେ ଲୁପ୍ତପ୍ରାୟ ଲୋକ ସଂସ୍କୃତି ଶୀର୍ଷକ ଅଛି, ବହିର ଶୀର୍ଷକ। ସେ ବହିରେ 130 ପ୍ରଟୋର ଫଟୋଗ୍ରାଫ ଦିଆଯାଇଛି, ତା'ର ଗଢ଼ଣ କେମିତି ହୁଏ, ତା'ର ଆବଶ୍ୟକ ଉପକରଣ କ'ଣ କ'ଣ, ଏବଂ ତା'ର ସାମାଜିକ ଦୃଷ୍ଟିଭଙ୍ଗୀ କ'ଣ, ସାଂସ୍କୃତିକ ଦିଗ ଦିଗନ୍ତ କ'ଣ। ଧରାଯାଉ, ଆମେ ଗୋଟେ କରିଛେ ପାତନ, ଗୋଟେ ଯନ୍ତ୍ର ତିଆରି ହେଇଛି। ପାତନ ଯନ୍ତ୍ରରେ କ'ଣ ହେଉଛି ନା, ପ୍ରଥମ ରହିଲା ଗୋଟେ ମାଟି ହାଣ୍ଡି ରହିଲା, ମାଟି ହାଣ୍ଡିରେ ସାଦା ପାଣି ପଶିଲା, ଯେକୌଣସି ପାଣି ପଶିଲା, ଦ୍ୱିତୀୟ ହାଣ୍ଡିରେ ରହିଲା ବାଲି, ତୃତୀୟ ହାଣ୍ଡିରେ ରହିଲା ଅଙ୍ଗାର, ଏବଂ ବାଲି ଅଙ୍ଗାର ଦେଇକରି ଝରି ପଡ଼ୁଥିବା ପାଣି ଯେତେବେଳେ ଚତୁର୍ଥ ହାଣ୍ଡିରେ ସଂଗୃହୀତ ହେଲା, ସେ ପାଣିର ସ୍ୱାଦ ହେଉଛି ଅଦ୍ଭୁତ। କାହିଁକି ନା, ଆମର ଅଛି କ୍ଷିତି ଅପ ତେଜ ବ୍ୟମ ମରୁତି ପଞ୍ଚ ମହାଭୌତିକ ସତ୍ତା, ତା ଭିତରେ କ୍ଷିତି ହେଲା ମାଟି, ଆପ ହେଲା ଜଳ, ମାଟି ସହିତ ଜଳର ସମ୍ପର୍କ ଏଇଟା ଏତେ ଘନିଷ୍ଠ, ମାଟିରେ ଯେତେବେଳେ ମାଟି ମାଠିଆରୁ ଯେତେବେଳେ ଆମେ ପାଣି ବୁନ୍ଦା ପିଏ, ସିଏ ଯେଉଁ ଆତ୍ମିକ ତୃପ୍ତି ଲାଗେ, ସେ ତୃପ୍ତି ଅନ୍ୟ ଆକ୍ୱାଗାର୍ଡ ହେଉ ବା ଯେକୌଣସି ମାନେ ବୈଦ୍ୟୁତିକ ସରଞ୍ଜାମ ଦ୍ୱାରା ଆମେ ଯେଉଁ ନିର୍ଗତ ଜଳକୁ ଆମେ ଜଳୁ। ତା'ପରେ ଧରାଯାଉ ବିଦ୍ୟୁତ କାଟ ହୋଇଗଲା, ଆମର କୌଣସି ପ୍ରକାର ଚଳନ୍ତି ସମୟରେ କୌଣସି ପ୍ରକାର ବୈଦ୍ୟୁତିକ ଯନ୍ତ୍ର ଆମକୁ ପାଣି ବୁନ୍ଦାଇ ଦେବ ନା, ପାଣି ବୁନ୍ଦାଇ କିଏ ଦେବ, ଆମ ମାଠିଆ ଆମକୁ ପାଣି ବୁନ୍ଦାଇ ଦେବ। ତେଣୁ ପ୍ରାଚୀନ ଚଳଣି ଭିତରେ ଯେଉଁ ଯେଉଁ ଆନ୍ତରିକତା, ଶ୍ରଦ୍ଧା,
ବୋଧ ତା ସହିତ ଚଳଣୀ ସହିତ ଚୈତନ୍ୟର ସମ୍ପୃକ୍ତି ଏଇଟାକୁ ଦର୍ଶାଇବା ପାଇଁ ମୁଁ ଏସବୁ କାମ କରିଛି। ଆଜ୍ଞା, ଯଦି କହିବେ ଏଠି 15 ଉର୍ଦ୍ଧ୍ୱ ପ୍ରକାରର ଉପକରଣ ଏଇଠି ବୋଧେ ରହିଛି, ଯେଉଁଟାକୁ ଯେଉଁ କଥା କହୁଥିଲେ ବିଭିନ୍ନ ପ୍ରକାରର ଉପକରଣ ପାଖରେ ସେ ପହଞ୍ଚି ପାରିଛନ୍ତି ଏବଂ ସବୁ ପାଖରେ ପହଞ୍ଚିକି ତାର ଅତୀତ କ'ଣ ରହିଛି ତାକୁ ମଧ୍ୟ ପରିଚିତ କରିବାକୁ ଚେଷ୍ଟା କରିଛନ୍ତି। ଏଥିସହ ଆପଣ ଏଇସବୁ ଜିନିଷ ବିଲକୁଲ ବି ଦେଖିନଥିବେ, ବା ଆମ ଜେନେରେସନ୍ କଥା ମୁଁ ବାର ବାର କହୁଛି, ଆମ ଜେନେରେସନ୍ ପିଲା ବୋଧହୁଏ ଏଇସବୁ ଦେଖିନଥିବେ ଜାଣିନଥିବେ। ଯେମିତି କୁନି ପିଲାଟିଏ ମଧ୍ୟ କହିଲା, ମ୍ୟାଡ଼ାମ୍ ଆପଣ ବର୍ତ୍ତମାନର ଜେନେରେସନ୍ର, ଆମମାନେ ବୋଧହୁଏ ଏଇସବୁ ବାବଦରେ ବିଶେଷ ଅବଗତ ନୁହଁ, ଆମେ ଯାହା ଶୁଣିଛେ ବାପା ଦାଦା ବା ଜେଜେଙ୍କ ଠାରୁ ଏଇସବୁ ବାବଦରେ ଶୁଣିଛେ, କେମିତି ଲାଗିଲା ଏସବୁ ଦେଖିକି? ଆକ୍ଚୁଆଲି ଆମ କଲଚର୍ଟା ସବୁବେଳେ ମାନେ ସମସ୍ତେ ଜାଣିବା ଦରକାର। ଧୀରେ ଧୀରେ ଆମେ ଏତେ ମଡର୍ଣ୍ଣିଜିମ୍ ଆଗକୁ ଯାଉଛେ କି ଆମେ ଆମ କଲଚର୍ଟାକୁ ଧୀରେ ଧୀରେ ଭୁଲି ଭୁଲି ଯାଉଛେ। ଆଣ୍ଡ ବହୁତ ଖୁସି ଲାଗିଲା କି ଆମ କଲଚର୍ଟାକୁ କିଏ ରିପ୍ରେଜେଣ୍ଟ କରୁଛନ୍ତି, ଆଣ୍ଡ ଆମର ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି ସେମାନଙ୍କୁ ଜାଣିବା ପାଇଁ କି ମୌକା ମିଳୁଛି। ନହେଲେ ଏବେ ଏତେ ମଡର୍ଣ୍ଣିଜିମ୍ ଆଗକୁ ସମସ୍ତେ ଆଗେଇ ଚାଲିଲେଣି କି ଧୀରେ ଧୀରେ ଆମ କଲଚର୍ ଭୁଲି ଭୁଲି ଯାଉଛନ୍ତି। ଆଣ୍ଡ ଏସବୁ ଦେଖିବା ତ ବହୁତ ସ୍ୱପ୍ନ, ଯଦି ଏସବୁକୁ ମିଶ୍ରଶାଳ ରିପ୍ରେଜେଣ୍ଟ ନ କରିଥାନ୍ତା ବୋଧହୁଏ ଏଇଟା ଦେଖିପାରିବା ଆମ ପାଇଁ ସ୍ୱପ୍ନ ହୋଇଥାନ୍ତା। ଆଣ୍ଡ ଏଇଠି ଆସିକି ବହୁତ ଭଲ ଲାଗୁଛି, ଦେଖିକି ବହୁତ ଖୁସି ଲାଗୁଛି। ଆପଣ ଗୋଟେ ଭିଡ଼ିଓ କଲେ, ଫଟୋ ଉଠାଇଲେ, ଏସବୁକୁ ଦେଖିକି ଘରେ ବି ଦେଖିପାରିବେ? ହଁ, ଡେଫିନେଟଲି ମୋର ଦୁଇ ଜଣ ଛୋଟ ଛୋଟ ପିଲା ଅଛନ୍ତି ଦିଦିର, ତ ସେମାନଙ୍କୁ ନେଇକି ମୁଁ ଦେଖାଇବି, କାରଣ ସେମାନେ ଏ ପିଢ଼ି, ଆମେ ତ ହୁଏତ ଫିର୍ ବି କିଛି ଜିନିଷ ସହିତ ଅବଗତ, ଆମେ କିଛି ଜିନିଷ ଦେଖିଛୁ, ବଟ୍ ସେମାନଙ୍କ ପାଇଁ ଏଇଟା ଦେଖିବା ସମ୍ଭବ ନୁହେଁ। ତ ସେଥିପାଇଁ ଏସବୁ ଜିନିଷ ସହିତ ସେମାନଙ୍କୁ କିଛି ମାତ୍ରାରେ ନଲେଜ୍ ଦେବା ପାଇଁକି ମୁଁ ନିଶ୍ଚିନ୍ତ ଆଗ୍ରହୀ ପ୍ରକାଶ କରିବି। ନିହାତି ଭାବରେ ଯେଉଁ କଥା ଆମେ ଦେଖିଲେ ବା ଜାଣିଲେ, ଆମ ଅତୀତ ଆମ ଅସ୍ମିତା ଯେଉଁ କଥା କୁହାଯାଉଛି, ଓଡ଼ିଆ ଅସ୍ମିତା କଥା ଆସୁଛି, ବୋଧହୁଏ ଏଇ ଯେଉଁ ଜିନିଷ ସବୁ ଆମ ଅତୀତ କଥା ମନେ ପକାଉଛି, ଆମ ପରମ୍ପରା ଆମ ସଂସ୍କୃତି ଆମ ଅସ୍ମିତା କ'ଣ ତାହା ଆମକୁ ଜଣାଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।